ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ବଜାର ଦରକୁ ନେଇକି। ରୋଷେଇଶାଳରେ ଲାଗିଛି ନିଆଁ। ପ୍ରାୟ ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ କି ଗରିବ ଶ୍ରେଣୀର ପରିବାର ହୁଅନ୍ତୁ କି ଉଚ୍ଚ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ସମସ୍ତଙ୍କର ବଜେଟ୍ ବିଗେଡ଼େଇ ଦେଇ ସାରିଲାଣି। ଏଇ ଦୀର୍ଘ 5 ମାସ ମଧ୍ୟରେ ଯେଉଁ ଧରଣର ଦରଦାମ ବୃଦ୍ଧି ପାଉଛି, ଏ ଦରଦାମ ବୃଦ୍ଧି କାଫି ମାତ୍ରାରେ ଆଞ୍ଚଳିକ ହୋଇଯାଇଛି। କେଉଁ ଅଞ୍ଚଳରେ କେତେବେଳେ 60 କିଲୋମିଟରରୁ 20 କିଲୋମିଟର ଭିତରେ ଦରଦାମ 10ରୁ 20 ଟଙ୍କା ପର କେଜିରେ ଅନୁଭବ କରିବା ପାଇଁ ଆରମ୍ଭ ହୋଇଯାଇଛି। ଆଳୁ ପିଆଜ ଦର ତ ଆକାଶ ଛୁଆଁ, ମନମୁଖୀ। ହଠାତ୍ କାଲି ମାର୍କେଟରେ ବାରିପଦା ବଜାରରେ 35 ଟଙ୍କା ଆଳୁ କିଲୋ ଥିଲାବେଳେ 70 ଟଙ୍କା ପିଆଜ କିଲୋ ହୋଇଯାଇଥିଲା, ଯେବେ କି 24 ଘଣ୍ଟା ପୂର୍ବରୁ 30 ଟଙ୍କା ଆଳୁ କିଲୋ ଥିଲାବେଳେ 60 ଟଙ୍କା ପିଆଜ କିଲୋ ଥିଲା। ସବଜି ମାର୍କେଟରେ ନିଆଁ ଲାଗିଛି। ଯଦି ଜନସାଧାରଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ କରାଯାଏ ରୋଷେଇ ଶାଳକୁ ନେଇ, ତେବେ ରାଜନୀତି ତା ହିସାବରେ କରାଯାଇପାରେ। କୁହାଯାଉଅଛି, ଯେତେବେଳେ ଶାସକ ଦଳକୁ ପ୍ରଶ୍ନ କରାଯାଉଅଛି, ସେତେବେଳେ ଗୁପ୍ତ ରୂପେ ଉତ୍ତର ଏଇଆ ମିଳୁଛି କି ବିଗତ ସରକାରଙ୍କ ଅଧୀନରେ ଥିବା ମାଲ ଗୋଦାମ କିମ୍ବା ବିଗତ ସରକାରଙ୍କ ଅଧୀନରେ ଥିବା ବେପାରୀ ସେମାନଙ୍କ ଢଙ୍ଗରେ ସେମାନେ ପ୍ରାଇଜ୍ ହାଇକ୍ କରିବାରେ ଲାଗିଛନ୍ତି। ଏହା କେତେ ଦୂର ସତ୍ୟ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଯେଉଁ ସବୁ ଯୋଜନା, ସରକାରୀ କର୍ମଚାରୀଙ୍କର ଭତ୍ତା ବୃଦ୍ଧି ଠାରୁ ଆରମ୍ଭ କରି ଯାହା ଯାହା ଆପଣ କରୁଛନ୍ତି, ତାର ଏକ ବ୍ୟାଡ୍ ଇମ୍ପାକ୍ଟ ପଡୁଛି ବୋଲି ଲୋକ କହୁଛନ୍ତି। ସୁଭଦ୍ରା ଯୋଜନାରେ 4999 ଟଙ୍କା ମିଳିଥିବା ମହିଳାଟି ଗୋଟିଏ ମାସର ପ୍ରାଇସ୍ ହାଇକ୍ ସାମ୍ନାରେ ମୁଣ୍ଡ ନୁଆଇଁ ଦେଇଛି। ତାର କୌଣସି କାର୍ଯ୍ୟରେ ଆସିନାହିଁ। କେବଳ ଆପଣ ବଜାର ଦରକୁ ନିୟନ୍ତ୍ରଣ କରିବା ପାଇଁ ହୁଏତ କହୁଛନ୍ତି ସେଇମାନେ କି ହୁଏତ ଏ ଗୋଟିଏ ପୂଜା ଗିଫ୍ଟ ହିସାବରେ ଦିଆଯାଇଥିଲା କି ଆପଣ ଆରାମସେ ଆବାଜ ନ କରିକିରି ଆପଣ ଏ ଟଙ୍କା ଟିକକ ନିଅନ୍ତୁ। କିନ୍ତୁ ଯେଉଁ ଲକ୍ଷ୍ୟ ଥିଲା ସୁଭଦ୍ରା ଯୋଜନାର, ସେ ଲକ୍ଷ୍ୟ କୋଉଠି ପଥଭ୍ରଷ୍ଟ ହୋଇଯାଇଛି। ଏଇଥିପାଇଁ କି ଯଦି ହଠାତ୍ 5 ମାସ ତଳେ ଯେଉଁ ଆଳୁର କିଲୋ 20ରୁ 22 ଟଙ୍କା ଥିଲା, ଆଜି 5 ମାସ ଭିତରେ ମୋହନ ଚରଣ ସରକାର ଆଳୁ ଟିକକର ଦରର ନିୟନ୍ତ୍ରଣ କରିପାରିନାହାନ୍ତି, ପିଆଜର ଦରର ନିୟନ୍ତ୍ରଣ କରିପାରିନାହିଁ। ସନଫ୍ଲାୱାର ତେଲ ହଠାତ୍ 40 ଟଙ୍କା ପର ଲିଟର ବଢ଼ିଗଲା ବେଳକୁ ରୋଷେଇ ଶାଳର ଅଣ୍ଟା ଭାଙ୍ଗି ଯାଇଛି। ଇଏମ୍ଆଇର ଦରଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ଯେଉଁ ସବୁ ନିଷ୍ପତ୍ତି ଆକି ଆଗକୁ ଆସୁଛି, ୟୁପିଆଇ ଟ୍ରାନ୍ସଫର ଉପରେ ଯେଉଁ ସବୁ କଟକଣା ଲାଗୁଛି, ଏଟିଏମ୍ ବ୍ୟବହାର ଉପରେ ଯେଉଁ କଟକଣା ଲାଗୁଛି, ତାହା ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଦେଇ ସାରିଲାଣି। ଯଦି ଆମେ ଝାଡ଼ଖଣ୍ଡର ନିକଟବର୍ତ୍ତୀ ଜିଲ୍ଲା ହିସାବରେ ମୟୂରଭଞ୍ଜରେ ଦେଖୁଛୁ ଏମିତି ଏକ ହାଲତ, ତେବେ ବର୍ଷ ଯାକ ଯଦି ନିର୍ବାଚନ ଚାଲିଥିବ, ତେବେ ଏମିତି ହିଁ କ'ଣ ଚାଲିଥିବ? ମୋହନ ଚରଣ ସରକାର ଯଦି ଲୋକଙ୍କର ଲୋକପ୍ରିୟତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ତତ୍କ୍ଷଣାତ୍ ନିଜର ଯୋଗାଣ ବିଭାଗ ପ୍ରତି ଲଗାମ ଲଗାଇବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ପୋଷଣ କରୁଥିଲା ବେଳେ ଗ୍ରାଉଣ୍ଡ ରିଏଲିଟି ସେଇଆ ହିଁ ଅଛି। ଆମ୍ବ ଟାଙ୍କୁଆ ବାବଦକୁ ମୁଁ ବିଗତ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି କି ଯେତେବେଳେ ଆପଣ ନିର୍ବାଚନର ମୁହାଣରେ ଥିଲେ, ସେତେବେଳେ ଜୁନ୍ ଏବଂ ଜୁଲାଇ ମାସ ଥିଲା। ତା ପୂର୍ବରୁ ଆମ୍ବ ସଂଗ୍ରହ କରାଯାଇଥିଲା, ଆମ୍ବର ଟାଙ୍କୁ ସଂଗ୍ରହ କରାଯାଇଥିଲା। ଏହା ଏକ ଚିରାଚରିତ ପ୍ରଥା ଅଛି ସେଇ ଆଦିବାସୀ ବନ୍ଧୁମାନଙ୍କ ପାଖରେ, ଯେଉଁମାନେ ୟାକୁ ବ୍ୟବହାର କରି ଆସୁଛନ୍ତି ଆପଣଙ୍କ ଶାସନ କାଳରେ ମଧ୍ୟ। ଯଦି ଏଠି କୋଉଠି ଦେଖାଯାଉଅଛି କି ବିଜେଡିର ସରକାର ଚାଲିଥିଲା ବେଳେ ଯେଉଁମାନଙ୍କ ହାତରେ ଆଳୁ, ପିଆଜ ଏବଂ ଏ ସାରି ରାସନ ପଦାର୍ଥର ମାଲ ଗୋଦାମ ଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ, ଯେଉଁ ପ୍ରାଇଭେଟ କୋଲ୍ଡ ଷ୍ଟୋରେଜର ମାଲିକମାନଙ୍କର ଅଧୀନରେ ଆପଣମାନେ ଅଛନ୍ତି ଏବଂ ଆପଣମାନେ ଆସିଲା ପରେ ପରେ ଆପଣ ଯିବାର ମାତ୍ରେ ବାରିପଦା ସହରର ଦରଦାମ ବୃଦ୍ଧି ପାଇଯାଉଛି, ତେବେ କଟକ ଭୁବନେଶ୍ୱରର ହାଲତ କ'ଣ ଥିବ ବେଶ ଅନୁମାନ କରାଯାଇ ପାରୁଅଛି। ଆଖି ବନ୍ଦ କରି କାହିଁ ବସିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ, କିମ୍ବା ତାକୁ ମେନ୍ ଷ୍ଟ୍ରିମ୍ ବର୍ତ୍ତମାନ କହୁନାହାନ୍ତି, ଜଣେ ବରିଷ୍ଠ ସାମ୍ବାଦିକ କହିଥିଲେ money stream media, MONEY, money stream media. ଇଏ ମନି ଷ୍ଟ୍ରିମ୍ ମୋଡ଼ି ପକଉଛି। କିନ୍ତୁ କେତେବେଳେ ବି ଲୋକଙ୍କର ହିତ ଅନୁସାରେ କୌଣସି ଖବର ପରିବେଷଣ କରି ସରକାରଙ୍କ ଉପରେ ଚାପ କାହିଁକି ପ୍ରୟୋଗ କରିପାରୁନାହିଁ କି ପ୍ରାଇସ୍ ହାଇକ୍ ଲୋକମାନଙ୍କର ଅଣ୍ଟା ଭାଙ୍ଗିଦେଲାଣି, ବଜେଟ୍ ଗୋଳମୋଳାଇ ଯାଇଛି। ଲୋକେ ଏବେ ସବଜି କିଣିବା ବଦଳରେ ସେଇ ଦରଦାମରେ ମାଛ ମାଉଁସ କିଣିବା ପାଇଁ ଯାଉଛନ୍ତି, ଯେବେ କି ବ୍ରଏଲର କୁକୁଡ଼ା, ଫାର୍ମ କୁକୁଡ଼ାର କେଜି 240 ଟଙ୍କାକୁ ପହଞ୍ଚିଗଲାଣି। 5 ମାସ ତଳେ ଯେଉଁ କୁକୁଡ଼ା, ଗୋଟା କୁକୁଡ଼ା 160 ଟଙ୍କାରେ ମିଳୁଥିଲା, ଏବେ ସେଇ ଗୋଟା କୁକୁଡ଼ା 240 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ଖାସି ମାଂସର ତ ରେଟ୍ ଆକାଶ ଛୁଆଁ ତେବେ ଥିଲା, ଏବେ ଥିବା ଭିତରେ 200 ଟଙ୍କାର ଫରକ ଆସିଗଲାଣି। ଚାଉଳ, ଯେଉଁ ପିଡିଏଫ୍ ର ଚାଉଳ ଆପଣ 1 ଟଙ୍କା କେଜିରେ ଦଉଛନ୍ତି, ସେଇ ଚାଉଳ ଖୋଲା ମାର୍କେଟରେ ବିକ୍ରି ହେଉଛି 31 ଟଙ୍କା କିଲୋରେ। କ'ଣ ଯୋଗାଣ ବିଭାଗ କିମ୍ବା ଯୋଗାଣ ବିଭାଗର କର୍ମଚାରୀ, ଯେଉଁମାନଙ୍କର ଦରମା ଆପଣ ବୃଦ୍ଧି କରିବା ପାଇଁ ଯାଉଛନ୍ତି, କ'ଣ ସେମାନଙ୍କ ପାଖରେ ଠିକ ଠିକଣା ନାହିଁ କି ଯେଉଁ 1 ଟଙ୍କିଆ ଚାଉଳ ମାର୍କେଟକୁ ଆସୁଛି, ଯେଉଁମାନେ ଚାଉଳ ଆଣିବା ପାଇଁ କଣ୍ଟ୍ରୋଲ ଦୋକାନର ସାମ୍ନାରେ ଠିଆ ହେଉଛନ୍ତି ଏକ୍ସୟୁଭି ଗାଡ଼ି ସହିତ, ସେଇମାନେ ହିଁ ମାର୍କେଟରେ ଚାଉଳକୁ ବିକ୍ରି କରୁଛନ୍ତି ଏବଂ ଚାଉଳ ଦର 31 ଟଙ୍କା ପହଞ୍ଚି ଯାଇଛି? ଯେଉଁ ପିଡିଏଫ୍ ର ଚାଉଳ, ଯେଉଁ ଆପଣ ଚାଉଳ ଯୋଗାଣ କରୁଛନ୍ତି, ତାହା ହିତାଧିକାରୀ ପାଖକୁ କେତେ ଯାଉଛି ମାଲୁମ ନାହିଁ, କିନ୍ତୁ ଖୋଲା ମାର୍କେଟରେ ଖୋଲା କଳା ବଜାରୀ ହେଉଛି। ଯୋଗାଣ ବିଭାଗ ଉପରେ ଯଦି ନିୟନ୍ତ୍ରଣ ନ ରଖନ୍ତି, ତେବେ ଇଏ ସୁପ୍ତ ଆକାରରେ ଯେଉଁ ଜନ ଅସନ୍ତୋଷ ଦାନା ବାନ୍ଧିବା ଆରମ୍ଭ କରିଛି, ମୋହନ ଚରଣ ମାଝୀଙ୍କର ସରକାରଙ୍କୁ ତ ବର୍ତ୍ତମାନ କିଛି କରିପାରିବ ନାହିଁ, କିନ୍ତୁ ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଉଚିତ ଜବାବ ସେତେବେଳେ ମିଳିଯିବ। ମୁହଁ ଦେଖାଇବା ପାଇଁ କେନ୍ଦ୍ରର ହାଇକମାଣ୍ଡ ସାମ୍ନାରେ ବୋଧହୁଏ ମୁହଁ ଲୁଚେଇବା ପାଇଁ ପଡ଼ିବ। ଗ୍ରାମେ ଗ୍ରାମେ ଯଦି ଘଡ଼ିକୁ ଘୋଡ଼ା ସନ୍ଧ୍ୟାବେଳେ ଗୋଟେ ରେଟ୍ ତ ସକାଳ ପାଉ ପାଉ ଆଉ ଗୋଟେ ରେଟ୍ ହୋଇଯାଉଛି, ତେବେ ପଞ୍ଚାୟତ ଇଲେକ୍ସନ ଆପଣମାନଙ୍କ କେଉଁ ଧରଣର ଉତ୍ତର ଦେବ, ମନେ ରଖିବା ଉଚିତ। ମାତ୍ର ଇଏ 5 ମାସର ସରକାର ଗୋଟିଏ ଛୋଟିଆ କାମ, ବଜାର ଦର ନିୟନ୍ତ୍ରଣ କରିପାରୁ ନାହିଁ, ଯୋଗାଣ ବିଭାଗ ସଠିକ ରକମରେ ଯୋଗାଣ କରିପାରୁ ନାହିଁ, ତେବେ ଇଏ ସରକାର 2029 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ କେଉଁ ଜାଗାକୁ ନେଇଯିବ, ଆକଳନ ମଧ୍ୟ କରାଯାଇ ପାରୁନାହିଁ। ଯେତେବେଳେ ବଜାର ଦର ବାବଦକୁ ପଚରା ଯାଉଅଛି ବରିଷ୍ଠ ଅଫିସରମାନଙ୍କୁ, ତେବେ ଗୋଟିଏ ସ୍ମିତ ହାସ୍ୟ ଦେଇ କହୁଛନ୍ତି କି ଆମେରିକାର ଇଲେକ୍ସନର ପ୍ରଭାବ। ମିଛ କହିବାର, ବାହାନା ଦେଖେଇବାର ବି ଗୋଟିଏ ଲିମିଟ ଥାଏ ଆଜ୍ଞା, ଲେବଲ ଥାଏ। ସେ ଲେବଲରୁ ବାହାରି ଗଲେଣି। ଲଗାମ ଲଗେଇ ପରା ଯାଇପାରି ନାହିଁ ଅଦ୍ୟାବଧି ସେ ସବୁ ଗ୍ରାଉଣ୍ଡ ଲେବୁଲରେ ଥିବା ସରକାରୀ କର୍ମଚାରୀଙ୍କ ଉପରେ, ଯେଉଁମାନେ ଯେମିତି ଚାହୁଁଛନ୍ତି ସେମିତି ଚାଲିଛନ୍ତି। ମୋହନ ଚରଣ ସରକାର ଯଦି ଉପରେ ଉପରେ ହିଁ ଭାସିବା ଆରମ୍ଭ କରିବେ, ତେବେ ମନେ ରଖନ୍ତୁ, ଏ କ୍ଷୀର ଉପରର କେବଳ ସର ଉପରେ ଆପଣ ଚାଲିଛନ୍ତି, ଭିତରର ଗଭୀରତା ହଠାତ୍ କେତେବେଳେ ଗଳି ଯାଇପାରେ। ଯଦି ଏ ଜନ ଅସନ୍ତୋଷ ଏମିତି ମୁଣ୍ଡ ଟେକିବା ଆରମ୍ଭ ହେବ, ତେବେ ହାଇକମାଣ୍ଡ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ କି ଆମକୁ ପରିବର୍ତ୍ତନ କରିବା ପାଇଁ ହେବ। ଯେଉଁ ପରିବର୍ତ୍ତନର ଲହରୀ ମୋହନ ଚରଣ ମାଝୀଙ୍କର ସରକାର ଗଢ଼ିଛି, ସେଇ ପରିବର୍ତ୍ତନର ଲହରୀ, ଅସନ୍ତୋଷର ବହ୍ନି ହୁଏତ ଆପଣଙ୍କ ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କରିବା ପାଇଁ ହାଇକମାଣ୍ଡର କମାଣ୍ଡ ମଧ୍ୟ ଆସିପାରେ। ଯେଉଁ ସବୁ ଇନପୁଟ ହାଇକମାଣ୍ଡଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ବୋଧହୁଏ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଇଲେକ୍ସନକୁ ଆଖି ଆଗରେ ରଖି କୌଣସି ପ୍ରକାର ତାଗିଦ କରାଯାଇ ନଥାଇପାରେ, କରାଯାଇଥାଇ ମଧ୍ୟ ପାରେ। କିନ୍ତୁ ମୋହନ ଚରଣ ମାଝୀ ଯେକୌଣସି ପ୍ରକାର ଯୋଜନା ଆଣିବା ପୂର୍ବରୁ ସର୍ବପ୍ରଥମ ପ୍ରାଥମିକତା ଦେବା ଉଚିତ କି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ। 5 ମାସ, ଏଇ 100 ଦିନ ରହିଲା, 2 ଦିନ ରହିଲା, 20 ଦିନ ରହିଲା, 2 ମାସ ରହିଲା, ଏମିତି କରି ଲୋକେ ଆଡଜଷ୍ଟ କରି ନେଉଥିଲେ। କିନ୍ତୁ 5 ବର୍ଷ 5 ମାସ ପୁରିବାକୁ ଗଲାଣି ମୋହନ ଚରଣ ସରକାରଙ୍କର ଇଏ ରାଜୁତି। ପରିବର୍ତ୍ତନର ଲହରୀ ଅସ୍ମିତାର ପ୍ରଶ୍ନ ଘେରରେ। ଅସ୍ମିତା କାନ୍ଦୁଛି ସାର୍, ଓଡ଼ିଆ ଅସ୍ମିତା କାନ୍ଦୁଛି। ଚୁଲି ଘରେ, ରୋଷେଇ ଶାଳରେ କାନ୍ଦୁଛି ଓଡ଼ିଆ ଅସ୍ମିତା। ତରକାରୀ ଟିକକ କରିବା ପାଇଁ ଯଦି ମା ଜଣକ ଗୋଟିଏ ପିଆଜକୁ ଅଧା କାଟି ଅଧାକୁ ନେଇ ତେଲର ରେଟ୍ ହଠାତ୍ ଲିଟର ପ୍ରତି 40 ଟଙ୍କା ବଢ଼ିଗଲା ବେଳେ ପାଣିରେ ଛୁଙ୍କ ମାରୁଛି, ସେତେବେଳେ ଯେଉଁ ଅଭିଶାପ ଏବଂ ତା ଆଖିର ଲୁହ, ଧୁଆର ଲୁହ ବର୍ବାଦ କରିଦେବ ବୋଲି ଲୋକେ କୁହନ୍ତି। ଏହା ଆଧ୍ୟାତ୍ମିକ ଚେତନା ଆଧାରିତ ଶବ୍ଦ ଥିଲା। ଗ୍ରାଉଣ୍ଡ ରିଆଲିଟି ସେଇଆ ନୁହଁ। ଯେଉଁମାନଙ୍କୁ ଆପଣ କନ୍ଦେଇବେ, ତାଙ୍କ ଆଖିର ଲୁହ ଆପଣଙ୍କୁ ଏତେ କନ୍ଦେଇବ କି ଏଇ ଯେଉଁ ଚାକଚକ୍ୟ ଭିତରେ ଆପଣ ଯେଉଁ ଅଭ୍ୟାସ ଆପଣଙ୍କର ବସିକି ଖାଇବାର ନଥିଲା, ସେ ଅଭ୍ୟାସ ଭିତରେ ଦେଇ ଯେଉଁ ଆପଣ ଗତି କରୁଛନ୍ତି, ଇଏ କ୍ଷଣିକ ମାତ୍ର। ମହାମହା ସମ୍ରାଟଙ୍କ ସାମ୍ରାଜ୍ୟ ରହିନି, ଗୋଟିଏ ମୂଳ କାରଣ ଥିଲା ପ୍ରାଇଜ୍ ହାଇକ୍। ଏ ପ୍ରାଇଜ୍ ହାଇକ୍ର ପ୍ରଶ୍ନ କେବଳ ଭାରତବର୍ଷରେ ନୁହଁ, ଏହା ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆରମ୍ଭ କରି ରଷିଆ ଏବଂ ଚାଇନା ପର୍ଯ୍ୟନ୍ତ ପ୍ରାଇଜ୍ ହାଇକ୍ ଅଛି, କିନ୍ତୁ ଏସେନ୍ସିଆଲ କମୋଡିଟି ଉପରେ ସେମାନଙ୍କର ଲଗାମ ଲାଗିଛି। ଭାରତବର୍ଷର ସମୁଦାୟ କେନ୍ଦ୍ରଶାସିତ ଏବଂ ରାଜ୍ୟ ଏମାନଙ୍କୁ ମିଶାଇ ଦେଲେ ସମସ୍ତଙ୍କ ପାଖରେ ଇଏ କବ୍ଜାରେ ରଖାଯାଇ ପାରିଛି। ଏସେନ୍ସିଆଲ କମୋଡିଟି ଉପରେ ପ୍ରାଇସ୍ ହାଇକୁ ନିୟନ୍ତ୍ରଣ କରାଯାଇ ପାରିଅଛି ଏବଂ ଯୋଗାଣ ବିଭାଗ ସ୍ପଷ୍ଟ ଭାବରେ ଆଦେଶ ଦେଇପାରୁଛି। ପ୍ରଶ୍ନ ଉଠୁଛି କି ବର୍ତ୍ତମାନର ଯୋଗାଣ ବିଭାଗ ସେମିତି ଆଖି ଦୃଶିଆ କୌଣସି ପଦକ୍ଷେପ ନେଇପାରୁନାହିଁ କାହିଁକି? କ'ଣ ଇଏ ଦଳଗତ ନିଜ ନିଜ ଭିତରେ ଥିବା ଅସନ୍ତୋଷର ଗୋଟିଏ ପ୍ରଶ୍ନ, ନା ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ବଦନାମ କରିବାର ଏକ ସାଜିଶ, ନା ବିରୋଧୀ ଦଳ ସହିତ ହାତ ମେଳାଯାଇଛି? ଏମିତି ଅନେକ ପ୍ରଶ୍ନ ଗାଁ ଗହଳିରେ ସୃଷ୍ଟି ହେଲାଣି। ଯେଉଁମାନେ ଛୋଟ ଛୋଟ ସହରର ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି, କ'ଣ ସତରେ ଏମିତି କିଛି ହୋଇପାରେ କି? ଯେଉଁ ଚେଷ୍ଟା ଚାଲିଛି, ସେ ଆମ ପକେଟ ଉପରେ ବହୁତ ବୋଝ ଦଉଛି। ନଳିତା ବିଡ଼ା ଉପରେ ବୋଝ ଭଳିଆ, ମାଡ଼ ଭଳିଆ ଇଏ ଆପଣଙ୍କ ପ୍ରାଇସ୍ ହାଇକ୍ ଲୋକମାନଙ୍କର ଜୀବନକୁ ଅସ୍ତବ୍ୟସ୍ତ କରି ପକେଇଲାଣି। ଜଣେ ଯଦି ବଜାର କରିବା ପାଇଁ, ଆଳୁ ପିଆଜ ଆଣିବା ପାଇଁ 100ଟି ଟଙ୍କା ନେଇକି ଯାଉଛି, ତେବେ 1.5 କିଲୋ ପିଆଜ ଏବଂ 3 କିଲୋ ଆଳୁର ରେଟ୍ 210 ଟଙ୍କା ହେଇଯାଉଛି। ଆଉ 120 ଟଙ୍କା ଆଣିବ କୋଉଠୁ? ସ୍ତ୍ରୀ ହାତରେ ତ ଆପଣ 4999 ଟଙ୍କା ପକେଇ ଦେଇଥିଲେ। ତା ଭିତରେ ଦୁଇ ଦୁଇଟି ପୂଜା ଏବଂ ପର୍ବଣ ଚାଲିଯାଇଛି। କାହାରି ପାଖରେ ପଇସା ନାହିଁ, ପୁଣି ଦେନ ଧାର। ବୋଧେ ଆପଣ ଜାଣନ୍ତି କି ନାହିଁ, ଆପଣଙ୍କ ସରକାରଙ୍କ କାନରେ ଇଏ ପହଞ୍ଚିଛି କି ନା ମୁଁ ଜାଣେନି, କିନ୍ତୁ ଅଦ୍ୟାବଧି ଚିଟ୍ ଫଣ୍ଡ ଭଳିଆ କାର୍ଯ୍ୟକଳାପ ଚାଲି ରହିଅଛି ରୁରାଲ ଓଡ଼ିଶାରେ। କିଛି ବେସରକାରୀ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ମହିଳାମାନଙ୍କୁ 20ରୁ 25 ହଜାର ଟଙ୍କା ଲୋନ୍ ଦେଲା ପରେ 23ରୁ 24% ସୁଧ ହାରରେ ସେମାନଙ୍କ ଠାରୁ ସୁଧ ନେଉଛନ୍ତି। ପେଶୀ ହେଇଗଲେଣି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆପଣ ଯେଉଁ କୂଳରୁ ଜନ୍ମ ନେଇଛନ୍ତି ମୋହନ ଚରଣ ମାଝୀ, ସେ କୂଳର ସେ ଆର୍ଥିକ ସ୍ଥିତି ରଖିଥିବା ପରିବାର ଗୁଡ଼ିକ ବର୍ତ୍ତମାନ ଦୋଦୁଲ୍ୟମାନ ପରିସ୍ଥିତି ଭିତରକୁ ଚାଲିଗଲେଣି। ପଢ଼େଇବେ କ'ଣ, ପଢ଼ିବେ କ'ଣ, ପିଲାକୁ ସ୍କୁଲ ନେବେ କେମିତି? ପିଲାଙ୍କର ମିଡ୍ ଡେ ମିଲ୍ ବନ୍ଦ ହେବା ପାଇଁ ଘୋଷଣା କରାଯାଉଅଛି ବୋଲି କୁହାଯାଉଛି। ନାନାଦି ପ୍ରକାରର ଆଫୁଆ ଯଦି ମାର୍କେଟ ଭିତରକୁ ଯାଉଛି, ତେବେ ମୋହନ ଚରଣ ମାଝୀ ମହୋଦୟ, ଆପଣ ଝାଡ଼ଖଣ୍ଡର ଇଲେକ୍ସନର ମଇଦାନକୁ ଯିବା ପୂର୍ବରୁ ଆଦେଶଟିଏ ଦେଇ ଦେଇ ଯାଇଥିଲେ ଭଲ ହୁଅନ୍ତା କି ଯେତେବେଳେ ଆପଣ ମୟୂରଭଞ୍ଜ, କେଉଁଝର ହେଇ ଗତି କଲେ, ସେତିକି ବେଳେ ଜାଣି ନେଇଥିବା ଦରକାର ଥିଲା କି ଆପଣ ଯିବା ମାତ୍ରେ ହିଁ ଆଳୁ ପିଆଜର ରେଟ୍ ଆକାଶ ଛୁଇଁଗଲା କାହିଁକି? ଆପଣ ଭାବନ୍ତୁ ନାହିଁ କି ଲୋକେ କିଛି ବୁଝିପାରୁନାହାନ୍ତି। ଯୋଡ଼ହସ୍ତରେ ଅନୁରୋଧ କରାଯାଉଅଛି କି ସାଧାରଣ ବର୍ଗର ଯେଉଁମାନେ ଖାଉଟି ଅଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଆତ୍ମସ୍ୱାଭିମାନ ଅଛି, ସେମାନେ ଗ୍ୟାସ୍ ସିଲିଣ୍ଡରରୁ ସବସିଡି ନେଉନାହାନ୍ତି। ଯେଉଁମାନଙ୍କ ପାଖରେ ସ୍ୱାଭିମାନ ଅଛି, ସେମାନେ ଆପଣଙ୍କ କଣ୍ଟ୍ରୋଲ ଦୋକାନ ଆଗରେ ଠିଆ ହେଇ ଟଙ୍କାକିଆ ଚାଉଳ ନେଉନାହାନ୍ତି, କିନ୍ତୁ ସେଇ ଟଙ୍କାକିଆ ଚାଉଳକୁ 31 ଟଙ୍କା ବ୍ୟୟ କରି ନିଜ ଘରକୁ ନେଇକି ଆସୁଛନ୍ତି। ଓଡ଼ିଶାକୁ ବୁଝିବା ପାଇଁ ହେଲେ କେବଳ କୁର୍ସି ନୁହଁ, ଦିମାଗ ବି ଦରକାର। ଆପଣଙ୍କ ନିୟନ୍ତ୍ରଣରେ ଆପଣଙ୍କର କାର୍ଯ୍ୟାଳୟ ଆସିଲା କେତେ, ଆସୁଛି କେତେ, ଲେନ ଦେନ ରୁରାଲ ଓଡ଼ିଶାରେ ନାହିଁ। ରୁରାଲ ଓଡ଼ିଶା ତେବେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବ, ଯେବେ ଆପଣ ବଜାର ଦରକୁ ନିୟନ୍ତ୍ରଣ କରିପାରିବେ। ଆଇନ ଶୃଙ୍ଖଳାର ପରିସ୍ଥିତି ଯେମିତି ବି ହଉନା କାହିଁକି, ଗଣ୍ଡାଏ ଖାଇ ଗୋଟିଏ ଛୋଟିଆ ନିଦର ଆଶା ରଖୁଛି ରୁରାଲ ଓଡ଼ିଶା। ହେ ମୋହନ ଚରଣ ସରକାର, ଆପଣ ଦରଦାମର ନିୟନ୍ତ୍ରଣ କରନ୍ତୁ, ନଚେତ୍ ନିକଟ ଭବିଷ୍ୟତରେ ଆସୁଥିବା ଆପଣଙ୍କ ପଞ୍ଚାୟତ ନିର୍ବାଚନ ଆପଣଙ୍କୁ ଏମିତି ଜବାବ ଦେବ, ଆପଣ ନିଜର ହାଇକମାଣ୍ଡ ସାମ୍ନାରେ ଠିଆ ହେବା ପାଇଁ ବି ନିଜକୁ ଲଜ୍ଜିତ ଅନୁଭବ କରିବେ। ଏମିତି ବୁଦ୍ଧିଜୀବୀଙ୍କର ମତାମତ।